ଶୁଭମ ଗିଲ୍ଙ୍କ ଇଚ୍ଛା ହେବ ପୂରଣ। 10 ବର୍ଷ ପରେ ଫେରିବ ପୁରୁଣା ଦିନିକିଆ ଫର୍ମାଟ୍। ଭାରତୀୟ ଅଧିନାୟକ ଶୁଭମ ଗିଲ୍ ନିକଟରେ ତିନୋଟି ଦଳକୁ ନେଇ ଗଠିତ ଟ୍ରାଏ ସିରିଜ୍ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଆରମ୍ଭ ହେବ, ଦିନିକିଆକୁ ଫେରିବ ଟ୍ରାଏ ସିରିଜ୍। ନୂଆଦିଲ୍ଲୀରେ ହୋଇଥିଲା ବୈଠକ। ଆନ୍ତର୍ଜାତିକ କ୍ରିକେଟରେ ଦିନିକିଆ ଫର୍ମାଟକୁ ଅଧିକ ରୋମାଞ୍ଚକ କରିବା ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଆସନ୍ତା 12ରୁ 18 ମାସ ମଧ୍ୟରେ ତ୍ରିଦିନିକିଆ ସିରିଜ୍ ବା ଟ୍ରାଏ ସିରିଜ୍ ପୁଣି ଥରେ ଫେରିପାରେ ବୋଲି ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡର, ଇସିବି ଓ ସିଇଓ ରିଚର୍ଡ ଗୋଲ୍ଡ ସୂଚନା ଦେଇଛନ୍ତି। ଭାରତୀୟ ଦଳ ଅଧିନାୟକ ଶୁଭମ ଗିଲ୍ ଆନ୍ତର୍ଜାତିକ କ୍ରିକେଟରେ ତିନୋଟି ଦଳକୁ ନେଇ ଗଠିତ ସିରିଜକୁ ପୁଣି ଥରେ ଆରମ୍ଭ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏବେ ଇସିବି ପକ୍ଷରୁ ଆସିଥିବା ପ୍ରସ୍ତାବ କ୍ରିକେଟ ଫ୍ୟାନ୍ସଙ୍କୁ ଉତ୍ସାହ ବଢ଼ାଇ ଦେଇଛି। ଭାରତ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ଥର ପାଇଁ ଏକ ବଡ଼ ଦିନିକିଆ ଟ୍ରାଏ ସିରିଜ୍ 2015 ମସିହାରେ ଖେଳାଯାଇଥିଲା। ଏହାପରେ ଏହା କ୍ରମଶଃ କ୍ରିକେଟ କ୍ୟାଲେଣ୍ଡରରୁ ହଜିଯାଇଥିଲା ଏବଂ ଦ୍ୱିପାକ୍ଷିକ ସିରିଜ୍ ତଥା ଆଇସିସି ଟୁର୍ଣ୍ଣାମେଣ୍ଟଗୁଡ଼ିକର ଏହାର ସ୍ଥାନ ନେଇଯାଇଥିଲା। ତଥାପି ରିଚର୍ଡ ଗୋଲ୍ଡ ସ୍ପଷ୍ଟ କରିଛନ୍ତି ଯେ ଟ୍ରାଏ ସିରିଜ୍ ଧାରା ସମ୍ପୂର୍ଣ୍ଣ ରୂପେ ଶେଷ ହୋଇନାହିଁ। ଭବିଷ୍ୟତରେ କ୍ୟାଲେଣ୍ଡର ନେଇ ଇସିବି, ବିସିସିଆଇ ଭଳି ବଡ଼ କ୍ରିକେଟ ବୋର୍ଡ ମିଳିତ ଭାବେ କାମ କରୁଛନ୍ତି। ଭାରତୀୟ ଦଳ ବାଣିଜ୍ୟିକ ମୂଲ୍ୟ ଏବଂ ଯେକୌଣସି ସିରିଜରେ ଫ୍ୟାନ୍ସଙ୍କ ପ୍ରବଳ ଆଗ୍ରହକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ଉଭୟ ବୋର୍ଡ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଶୁଭମ ଗିଲ୍ଙ୍କ ଏହି ଚିନ୍ତାଧାରାକୁ କ୍ରିକେଟ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଯଦି ଏହି ଯୋଜନା ସାକାର ହୁଏ, ତେବେ ଆଇସିସି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ନିଜର ପ୍ରସ୍ତୁତିଗୁଡ଼ିକ ମଜବୁତ କରିବା ପାଇଁ ଭାରତୀୟ ଦଳକୁ ଏକ ଜବରଦସ୍ତ ମଞ୍ଚ ମିଳିବ, ଯେଉଁଥିରେ କି ସେମାନେ ଗୋଟିଏ ନୁହେଁ ବରଂ ଏକା ସାଙ୍ଗରେ ଦୁଇଟି ବଡ଼ ଦଳ ବିରୁଦ୍ଧରେ ଖେଳିପାରିବେ। ଟ୍ରାଏ ସିରିଜ୍ର ପ୍ରତ୍ୟେକ ମ୍ୟାଚ୍ରେ ପଏଣ୍ଟ ଟେବୁଲର ସିଧାସଳଖ ପ୍ରଭାବ ପଡ଼ିଥାଏ, ଯାହା ପ୍ରତ୍ୟେକ ମୁକାବିଲାକୁ ଗୁରୁତ୍ୱପୂର୍ଣ୍ଣ କରିଥାଏ। ଏହି ସିରିଜ୍ କେବଳ ମ୍ୟାଚ୍ର ଫଳାଫଳ ନୁହେଁ, ବରଂ ଏକ ଫାଇନାଲ ମ୍ୟାଚ୍ ସହିତ ହୋଇଥାଏ, ଯାହା ଏହାକୁ ରୋମାଞ୍ଚକ କରିଥାଏ। ବିଭିନ୍ନ ଦେଶ ବିରୁଦ୍ଧରେ ଖେଳିବା ଦ୍ୱାରା ଦଳଗୁଡ଼ିକ ନିଜର ଖେଳାଳିଙ୍କ ମିଶ୍ରଣ ପରୀକ୍ଷା କରିବା ଏବଂ ଯୁବ ଖେଳାଳିଙ୍କୁ ପରୀକ୍ଷାରେ ଏକ ଭଲ ସୁଯୋଗ ମିଳିଥାଏ। ଅନ୍ୟ ପକ୍ଷରେ ଦ୍ୱିପାକ୍ଷିକ ସିରିଜ୍ ଏହିସବୁ ରୋମାଞ୍ଚକ ଅଭାବ ଦେଖାଇଥାଏ। ହଁ ଦର୍ଶକ ବନ୍ଧୁ, ଏବେ ସବୁଠୁ ବଡ଼ ଖବର, ଯିଏକି ଭାରତର ଅଧିନାୟକ ଶୁଭମ ଗିଲ୍ କହିଛନ୍ତି ଯେ ବିସିସିଆଇକୁ ତ୍ରିରାଷ୍ଟ୍ରୀୟ ସିରିଜ୍ ଖେଳିବା ପାଇଁ।